ମହାପ୍ରଭୁଙ୍କ ଯାଜପୁରିଆ ବନ୍ଧୁ। ବହୁଦିନ ତଳର କଥା। ସୁଦୂର ଯାଜପୁରରେ ରହୁଥାନ୍ତି କରଣ ପରିବାରଟିଏ। ଗୃହସ୍ୱାମୀ ଦରିଦ୍ର ବନ୍ଧୁ ମହାନ୍ତି ଭିକ୍ଷା ମାଗି ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଥାନ୍ତି। ଦିନେ ଗଲେ ତାଙ୍କର ଯୁଗ ଯାଏ। ଆଜିଟା ହିଁ ସବୁ କିଛି। କାଲି ପାଇଁ କିଛି ଚିନ୍ତା ନାହିଁ। ସବୁ ପ୍ରଭୁଙ୍କ ଇଚ୍ଛା, ସିଏ ପରା ସାରା ଜଗତ ଦେଖୁଛନ୍ତି। କାଲି ପାଇଁ ବ୍ୟବସ୍ଥା ସିଏ କରିଦେବେ ନାହିଁ କି? ଏପରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଅଚଳା ଭକ୍ତି ଓ ଅଟଳ ଆସ୍ଥା ଥାପି ଦୁଃଖରେ କାଳାତିପାତ କରୁଥାନ୍ତି ବନ୍ଧୁ ମହାନ୍ତି। କେତେବେଳେ କେମିତି ପତ୍ନୀ କହିଲେ କହନ୍ତି, ମୋର ଜଣେ ବନ୍ଧୁ ଅଛନ୍ତି, ସିଏ ଜଗତର ବନ୍ଧୁ, ଜଗବନ୍ଧୁ, ସେ ସବୁ ଠିକ କରିଦେବ। ସ୍ତ୍ରୀ ବିରକ୍ତ ହୋଇଯାଇ କହନ୍ତି, କି ପାଗଳ ଲୋକଟା କି ହେ? ଛୁଆଙ୍କ ପାଇଁ ଗୋଟିଏ ହେଲେ ଦାନା ନାହିଁ। ଆଙ୍କର କୋଉ ବନ୍ଧୁ ଅଛି ସବୁ ଠିକ କରିଦେବ। ସ୍ତ୍ରୀ ମଧ୍ୟ ରହସ୍ୟ କରି ବେଳେବେଳେ କୁହନ୍ତି, ଚାଲ ତୁମ ବନ୍ଧୁଘରୁ ଥରେ ବୁଲି ଆସିବା। ମହାନ୍ତି ପୁଅ କୁହନ୍ତି, ଆରେ ମୋ ବନ୍ଧୁ କଣ ଏମିତି ସେମିତିକା ବନ୍ଧୁ କି? ତା ପାଖକୁ ଯେତେବେଳେ ଚାହିଁବ ଚାଲିଯିବ। ତାର ପା ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା। ସବୁ କିଛି ତାର ବୟ। ଏମିତି ଦୁଃଖେ ସୁଖେ ଦିନ କଟି ଯାଉଥାଏ। ଥରେ ଦେଶରେ ଘୋର କାଳ ପଡ଼ିଲା। ଚାରିଆଡ଼େ ହା ଅନ୍ନର ଚିତ୍କାର। ଭିକ୍ଷାର ଘୋର ଅଭାବ। ଜୀବନ ବଡ଼ ଦୁର୍ବିସହ ହୋଇ ପଡ଼ିଲା ବନ୍ଧୁ ମହାନ୍ତିଙ୍କର। ତାଙ୍କୁ ସ୍ତ୍ରୀ କହିଲେ, ଏତେ କଷ୍ଟ ପଡ଼ିଲାଣି, ଏଥର ଚାଲ ତୁମ ବନ୍ଧୁ ଘରକୁ ଯିବା। ତାଙ୍କୁ ଯାଇ ଦୁଃଖ ଜଣାଇବା। କୁନ୍ତୁ କୁନ୍ତୁ ହୋଇ ବହୁ କଷ୍ଟରେ ରାଜି ହେଲେ ମହାନ୍ତି। ତହିଁ ପରଦିନ ତିନୋଟି ପିଲା ଓ ସ୍ତ୍ରୀଙ୍କୁ ଧରି ଚାଲିଲେ ବନ୍ଧୁଘର ଶ୍ରୀକ୍ଷେତ୍ର। 4 ଦିନ କାଳ ଭୋକୋପାସରେ ଦୀର୍ଘ ପଥ ଚାଲି ମହାନ୍ତି ପହଞ୍ଚିଲେ ଯାଇ ବନ୍ଧୁଘର ଶ୍ରୀକ୍ଷେତ୍ରରେ। ରାତି ହୋଇ ଯାଇଥାଏ। ସିଂହଦ୍ର ପହଡ଼ ପଡ଼ି ସାରିଥାଏ। ପହରା ଦେଉଥିବା ବେତୁଆମାନଙ୍କୁ ଇଏ ମୋ ବନ୍ଧୁଙ୍କ ଘର ନା ବୋଲି ପଚାରିଲେ। ଲୋକଟା ପାଗଳ ବୋଲି ଭାବି ସେମାନେ ତାଙ୍କୁ ଗୌଡ଼ାଇ ଦେଲେ। 4 ଦିନର ବାଟ ଚାଲି ଚାଲି ଦେହ ଅବଶ, କାହା ପେଟରେ ଦାନା ମୁଠେ ପଡ଼ିନାହିଁ। କଣ କରିବେ ପିଲାମାନଙ୍କୁ ଓ ସ୍ତ୍ରୀଙ୍କୁ ଡାକି ନେଲେ ଦକ୍ଷିଣ ଦ୍ୱାରରେ ପାଚେରୀ କଡ଼ବର ଗଛ ମୂଳକୁ। ସେଇଠି ରୋଷଘର ପେଜନଳାରୁ ମୁନ୍ଦେ ମୁନ୍ଦେ ପେଜ ପିଇ ପୁରୁଣା ମଇଳା ଗାମୁଛାଟାକୁ ପାରି ନିଘୋଡ଼ ନିଦରେ ଶୋଇପଡ଼ିଲେ ସମସ୍ତେ। ସାଇଁ ସାଇଁ ନିଶା ଘର ଜୁଥାଏ। ରାତି ଅଧବେଳକୁ କାହାର ଡାକ ଶୁଣି ଛଟ କରି ନିଦ ଭାଙ୍ଗିଗଲା ମହାନ୍ତିଙ୍କର। ସ୍ରଟି ଲାଗୁଥାଏ ଅତି ଚିହ୍ନା ଭଳି। ପୁଣି ଶୁଭିଲା ଡାକ, ବନ୍ଧୁ ହୋ ଯାଜପୁରିଆ ବନ୍ଧୁ, କଣ ପେଜ ନଳା ପାଖରେ ଶୋଇ ପଡ଼ିଲ କି? ମୁଁ ଡାକୁଛି ପରା, ଆସ, ଦେଖ ତୁମ ପାଇଁ ପା ମୁଁ କେତେ ପ୍ରକାରର ଖାଦ୍ୟ ଘେନି ଆସିଛି, ୟାକୁ ନିଅ। ପିଲାମାନଙ୍କୁ ଖୁଆଇ ନିଜେ ଖା। ବନ୍ଧୁଘରେ କଣ କେହି କେବେ ଉପାସରେ ଶୁଅନ୍ତି? ଚମକି ପଡ଼ିଲେ ଯାଜପୁର ବନ୍ଧୁ। ଦୌଡ଼ି ଗଲେ ସେହି ଦକ୍ଷିଣ ଦ୍ୱାର ଆଡ଼କୁ, ଯେଉଁଆଡ଼ୁ ଏ ସ୍ରଟି ଭାସି ଆସୁଥିଲା। ଦେଖିଲେ ଜଣେ ବ୍ରାହ୍ମଣ ହାତରେ ସୁନା ଥାଳି ଧରି ସେଠି ଠିଆ ହୋଇଛନ୍ତି। ଥାଳିରେ ଭରା ସୁସ୍ୱାଦୁ ଅନ୍ନ, ବ୍ୟଞ୍ଜନ। ମହ ମହ ମହକରେ ଚତୁର୍ଦିଗ ଚହଟି ଉଠୁଛି। କଣ ବନ୍ଧୁ ଶୋଇ ପଡ଼ିଥିଲ କି? କହି ସେ ଥାଳିଟି ବଢ଼ାଇ ଦେଇ କୁଆଡ଼େ ଉଭାନ ହୋଇଗଲେ। ନିଦରୁ ଉଠେଇ ପିଲାମାନଙ୍କୁ ଖାଇବାକୁ ଦେଲେ ମହାନ୍ତିଏ। ସ୍ତ୍ରୀ ପଚାରିଲାରୁ କହିଲେ, ବନ୍ଧୁ ପରା ଆସିଥିଲେ, ଏସବୁ ଦେଇ ଯାଇଛନ୍ତି। ସମସ୍ତେ ଖାଇ ସାରିଲା ପରେ ମହାନ୍ତି ଥାଳିଟା ଫେରାଇ ଦେବାକୁ ଯାଇ ଦେଖନ୍ତି, ସେଠି ଆଉ କେହି ନାହିଁ। କରିବେ କଣ? ସ୍ୱର୍ଣ୍ଣ ଥାଳିକୁ ମଇଳା ଗାମୁଛାରେ ଗୁଡ଼ାଇ ମୁଣ୍ଡ ତଳେ ଜାକି ଶୋଇ ପଡ଼ିଲେ। ସକାଳୁ ସେବାୟତମାନେ ମହାପ୍ରଭୁଙ୍କୁ ରାତିରେ ଲାଗି ହୋଇଥିବା ରତ୍ନଥାଳି ନଥିବା ଦେଖିଲେ। ବହୁ ଖୋଜାଖୋଜି ପରେ ଥାଳି ଆଉ ନ ମିଳିବାରୁ ରାଜାଙ୍କୁ ଜଣାଇ ଦିଆଗଲା ଯେ ମହାପ୍ରଭୁଙ୍କ ରତ୍ନଥାଳି ଚୋରି ଯାଇଛି। ଥାଳି ଖୋଜା ଚାଲିଥାଏ। ସିପାହୀମାନେ ଦେଖିଲେ ମହାପ୍ରଭୁଙ୍କ ରତ୍ନଥାଳି ପେଜନଳା ପାଖରେ ଶୋଇଥିବା ଭିକାରୀ ମଇଳା ଗାମୁଛା ଭିତରେ। ବେହିପୋ ବାପ ଧନ ସାଇତି ରଖିଛି କହି ବହେ ଛେଚି ତାକୁ ଚୋର ବୋଲି କହି ଘୋଷାଡ଼ି ନଲେ ରାଜଉଆସ ଆଡ଼କୁ। ସେ କିଛି କହିବାକୁ ଚାହୁଁଥାନ୍ତି, ହେଲେ ଚୋର କଥା ଶୁଣୁଛି କିଏ? ମହାନ୍ତିଙ୍କୁ ନେଇ ସିଧା ଠୁଙ୍କିଦେଲେ ବନ୍ଦୀଶାଳାରେ। ଛୁଆ, ସ୍ତ୍ରୀ ଆତୁର ହୋଇ ହାୟ ହାୟ କରୁଥାନ୍ତି। ବନ୍ଧୁ ମହାନ୍ତି ନିଶ୍ଚଳ ହୋଇ ମହାପ୍ରଭୁଙ୍କୁ ଧ୍ୟାନ କରି କହୁଥାନ୍ତି, ବନ୍ଧୁ ମୋତେ ଡକାଇ ଆଣି ଶେଷରେ ଚୋର କରି ବନ୍ଧାଇ ଦେଲ। ହଉ ହଉ, ସବୁ ତୋରି ଇଚ୍ଛା। ତୁ ଯାହା ଚାହୁଁଛୁ ତାହା ହିଁ ହେଉ।
भक्त कवि रामदास दाढ़यता भक्तिरे कहिले बंधु रहिले मामू घरे चित्त निवेशी प्रभुठारे तो परी पतित तारण अछि के ब्रह्मांड मध्येन एणु तू जहा कले कर अन्ये शरण नहीं मोर। महाप्रभु कौन स्थिर होई रही पारिबे भक्तर वेदना देखी। महाप्रभुंक स्वप्नादेश हेला रथिपुर गड़े गजपति प्रताप रुद्र देवंकु हे राजा तुमे कौन तुम बंधुंकु अभ्यर्थना कर नहीं कि मो बंधुंकु मु अभ्यर्थना कली एथिरे अपराध कौन। मो बंधुंकु मु रत्न थाळीरे अन्न देली सीए पुणी चोर हेले किपरि। जाजपुरिया बंधु महांती मोर परम भक्त भोकरे रातिरे पेजनला निकटरे चारिपराणी कुटुंब धरी सोई पड़िथिला। मु ताकू अन्न परसी देइथिली ताकू शीघ्र बंधन मुक्त कर। राजांकू आउ जानिबाकू बाकी रहिला नहीं जे रत्नथाळी चोर हेउछंती महाप्रभुंक परम भक्त बंधु महांती। गजपति प्रत्युषरु तापर दिन श्रीक्षेत्र यात्रा कले। भक्त बंधु महांतींकू बंधनमुक्त करी सस्तेंग प्रणिपाट कले एवं नेई गले सेई पेज नला निकटकू। तांको नामरे अन्न वस्त्र खंजा करी देले। बंधुंकू नियुक्त कले महाप्रभुंक सेवक भावे। भक्त बंधु महांती जगबंधुंक बंधु एकथा श्रीक्षेत्र सारा प्रचारित होईगला। लोके जानिले भक्त बंधु महांतींक महिमा। श्रीमंदिर दक्षिण द्र पेजनला निकटरे तियारी हेला तांको आश्रम। एबे भी जराजीर्ण अवस्थारे सेही आश्रम श्रीक्षेत्ररे विद्यमान अछि ओ प्रचार करुछि भक्त भगवानंकर अभेद्य संपर्क। भक्त एवं भगवानंक मध्यरे संपर्कर एही उपाख्यानकू दाढ़यता भक्ति रसामृतरे वर्णना करी शेषरे भक्त कवि रामदास लिखिछंती। सुन सुजने प्रभुपन भक्त वत्सल भगवान करंती एते दूर जाए जेबा विश्वास करिथाए। महाप्रभुंकर एही भक्त वत्सल लीलाकू श्रवण करी सेदिन चारियारे चहल पड़ी जाइथिला एवं लोकमुखरे गुंजरित हेउथिला। धन्यरे कालिया तोर भक्त बंधुपनकू बंधुपने बरी नेलु जाजपुर बंधुंकू। अर्जुनी चरण बेहेरा। आपण शीर्षक चैनल को सब्सक्राइब कलेनी कि जदि करिनांती एबे सब्सक्राइब करिनियंतु। एभली दिव्य सीरीज आध्यात्मिक पौराणिक साहित्य गल्प कविता तथा ओडिया भाषा और संस्कृतिर समृद्धि पाई एही यात्रा रे शामिल होई बहुल मात्रा रे लाइक कमेंट और शेयर करंतु। जय जगन्नाथ।